କେଲିଆ ଛଡ଼େଶ୍ୱର ପୀଠରେ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସରେ ଶିବଶଙ୍କରଙ୍କ ପୂଜା କରାଯାଏ। ଏହି ମାସରେ ପ୍ରତି ସୋମବାର ଦିନ ଭୋଲି ବାବାଙ୍କ ଲିଙ୍ଗରେ ଜଳ ଚଢ଼ାଇଲେ ମନସ୍କାମନା ପୂରଣ ହୁଏ ବୋଲି ମାନ୍ୟତା ରହିଛି। ଡାବୁକା ନିକଟରେ ଥିବା କେଲିଆ ଛଡ଼େଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ମାସରେ ପ୍ରତି ସୋମବାର ଭଳି ଶେଷ ସୋମବାର ଦିନ ଛଡ଼େଶ୍ୱର ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରବିବାର ଦିନରୁ ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତମାନଙ୍କ ପାଇଁ ରହିବା, ଖାଇବା ଓ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ବୋଲବୋମ ସେବା ସମିତି ପକ୍ଷରୁ କରାଯାଇଥିଲା। ସୋମବାର ମନ୍ଦିରରେ ପହଞ୍ଚି ଜଳ ଢାଳିବା ପରେ ଚାହା, ଜଳପାନ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ବିଭିନ୍ନ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିମାନଙ୍କ ତରଫରୁ କରାଯାଇଥିଲା। ବୋଲବୋମ ଭକ୍ତମାନେ ଖୁସିରେ ବାବା ଛଡ଼େଶ୍ୱରଙ୍କ ଉପରେ ଜଳ ଢାଳି ଦର୍ଶନ କରିଥିଲେ ଓ ସମସ୍ତ ସେବା ଉପଭୋଗ କରିଥିଲେ। ପୋଲିସ ବିଭାଗ ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଟିମ୍ ଉପସ୍ଥିତ ଥିଲେ। ଡାବୁକାରୁ ନରେଶ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।